ତମେ ଏଠି ବସିଥାଅ, ପୁଅ ବାଳୁଙ୍ଗା ହେଇଯାଉ। ଆଉ ମୁଁ କଣ କରିବି? ତମେ ବାନା ପାଇଁ ଗୋଟେ କୋଉଠି ଟିଉସନ ଯୋଗାଡ଼ କର। ଆଚ୍ଛା ହଉ ହଉ, ମୁଁ ସେ କ୍ଷୀର ସାରଙ୍କ କୋଚିଂରେ ବୁଝିବି। ହଁ ହଁ ତମେ ବୁଝ। ଏ ଲକଡାଉନ ରହିବ, ସ୍କୁଲ ଆଉ ଖୋଲିବନି, ପୁଅ ବାଳୁଙ୍ଗା ହେଇଯିବ। ଆଚ୍ଛା ବୋଉ, ମୁଁ ମାର୍କେଟ ଯାଉଛି। ଆଚ୍ଛା ତୋର ତ କିଛି କାମ ନାହିଁ, କଣ ପାଇଁ ଲକଡାଉନରେ ମାର୍କେଟ ଯିବୁ? ଦି ମାଥେ ହେଲାନି ଘଲେ ବଥି ବଥି ମତେ ବୋର ଲାଗିଲାନି। ମୁଁ ଆଉ ଘଲେ ବଥି ପାରିବିନି। ତୁ କଣ ଜାଣିନୁ? ବାହାରେ ପୋଲିସ ବୁଲୁଛନ୍ତି, ତତେ ଧରି ମାରିବେ ଆଉ ଉଠୁ ବସ କରିବେ, ସାଇଜ ହେଇଯିବୁ ଏକାଥରେ। ମାରିଲେ ପଛେ ମାଲନ୍ତୁ, ଆଉ ଘଲେ ବଥି ହବନି। ଚୁପ୍ ଶଳା, ଘରେ ରହ। ବାହାରେ ଚାରିଆଡେ ଚାରି ଗାଁରେ କରୋନା ପିଲାଣି, ତୁ ବାହାରୁ କରୋନା ଆଣି ଆସିବୁ? ଆଉ ବାହାରିବନି କେମିତି? ଆମ ରାଜ୍ୟରେ ପା ଲକଡାଉନ ପୁଲା ଲୁଙ୍ଗି ପଲିକା। ଆଚ୍ଛା କଣ ତୁ କହୁଛୁ? ଉପଲା ପୁଲା ଟାଇଟ କିନି ଭିଲା ହେଇଛି, ଆଉ ତଲକୁ ସବୁ ଫାଙ୍କା। ଯେତେବେଳେ କଲେନା ପଦ୍ଧତି ବି ନ ବାହାରିଥିଲେ ସେତେବେଳେ ଲକଡାଉନ, ଆଉ ଯେତେବେଳେ ଗୋଟେ ଦିଟା ବାହାରିଲା ସେତେବେଳେ ସଟ୍ଡାଉନ ଆଉ 21 ଦିନିଆ କ୍ୱାରେଣ୍ଟାଇନ। ଆଉ ଏବେ ତ ହଦାଲେ ପଦ୍ଧତି ଆଉ 7 ଦିନିଆ କ୍ୱାରେଣ୍ଟାଇନ। ଆଗରୁ ତ 14 ଦିନ, 21 ଦିନ, 28 ଦିନ ପଲେ ବି ପଦ୍ଧତି ବାହାରୁଥିଲା। ଏବେ ତ 7 ଦିନ ପଲେ ଇଏ ଆସି ଘର ଲୋକଙ୍କ ସାଙ୍ଗେ ମିଶୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଯୋଉ 2000 ଟଙ୍କା ଦଉଛି ଚିକେନ ସାଙ୍ଗକୁ ବିୟର ମାଡ। ଆଉ ଇଏ କରୋନା ହବନି, ଆଉ କରୋନା ଗୋଟେ ଜାଗାରେ ବଚିବ। ହଁ ହଁ ତୁ ଠିକ କହିଛୁ ବାନା। ଏବେ ଆମ ରାଜ୍ୟରେ ଲକଡାଉନ ପୁରା ଲୁଙ୍ଗି ପରିକା, ଉପରକୁ ଟାଇଟ ଭିତର ଫାଙ୍କା। ଆଚ୍ଛା ତମେ ବୁଝୁଛ, କିନ୍ତୁ ଓଲଟା ବୁଝୁଛ। ହୋଇବା, ଆମେ କଣ ଓଲଟା ବୁଝୁଛୁ? ଆମ ଅର୍ଥନୀତି କମିଗଲାଣି, ସେଥିପାଇଁ ସରକାର 7 ଦିନ ସରକାର କ୍ୱାରେଣ୍ଟାଇନ କରିଛନ୍ତି, ଆଉ 7 ଦିନ ହୋମ କ୍ୱାରେଣ୍ଟାଇନ କରିଛନ୍ତି। ଓ ବୁଝିଲି ବୁଝିଲି, ଏ ଯୋଉ ଘରେ 7 ଦିନ ରହିବା କଥା, ଏ ଅମାନିଆ ଗୁଡାକ ଘରେ ରହୁନାହାନ୍ତି, ବାହାରେ ବୁଲୁଛନ୍ତି। ଓ ସେଥିପାଇଁ ତାହେଲେ ଚାରିଆଡେ କରୋନା ବ୍ୟାପିଗଲାଣି। ହଉ ହଉ ବାପା, ମୁଁ ଆଉ ବାହାରକୁ ଯିବିନି କି କରୋନା ଘରକୁ ଆଣିବିନି। ଭାଇ ତୁ ମାର୍କେଟ ଗଲୁନି କି ଆଉ? ନାଇଁ ବାହାରେ କରୋନା। ଆଉ କଣ, ବରା ପକୁଡି ଟିକେ ଖାଇବାକୁ ଇଚ୍ଛା ଥିଲା। ହଉ ରୁହ ରୁହ, ମୁଁ ଗରମ ଗରମ ପକୁଡି କରି ଆଣୁଛି, ସମସ୍ତେ ମିଶିକିରି ଖାଇବା। ନିଜେ ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ସାମାଜିକ ଦୂରତା ରକ୍ଷା କରନ୍ତୁ। ମୁହଁରେ ମାସ୍କ ଦିଅନ୍ତୁ ଏବଂ ହାତକୁ ଭଲ ଭାବରେ ସଫା ରଖନ୍ତୁ। ଆପଣମାନେ ଦେଖିବେ ନିଶ୍ଚିନ୍ତ କରୋନା ଆପଣଙ୍କ ଠାରୁ ଦୂରରେ ରହିବ। ଆମର ଭିଡିଓ ଭଲ ଲାଗିଲା ଯଦି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ପାଖରେ ଯଦି ଭଲ ସ୍କ୍ରିପ୍ଟ ଅଛି ତାହେଲେ ଆମକୁ କମେଣ୍ଟ କରନ୍ତୁ। ନମସ୍କାର।